ପ୍ରଥମ ଥର ଲାଗି ଭାରତ ଗସ୍ତରେ ଆସି ମଙ୍ଗଳବାର ସନ୍ଧ୍ୟା ବେଳେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଗତ ମାର୍ଚ୍ଚ ମାସରେ ପ୍ରତିରକ୍ଷା ସଚିବ ଲିଓଡ୍ ଅଷ୍ଟିନ୍ ଏବଂ ଏପ୍ରିଲ ମାସରେ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ସ୍ୱତନ୍ତ୍ର ଦୂତ ଜନ୍ କେରିଙ୍କ ଗସ୍ତ ପରେ ବ୍ଲିଙ୍କେନ୍ ହେଉଛନ୍ତି ଦିଲ୍ଲୀ ଗସ୍ତରେ ଆସିଥିବା ବାଇଡେନ୍ ପ୍ରଶାସନର ତୃତୀୟ ଉଚ୍ଚ ପାହ୍ୟା ଅଧିକାରୀ। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ସୂଚନା ଅନୁସାରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିବଦ୍ଧତାକୁ ଆହୁରି ସୁନିଶ୍ଚିତ କରାଇବା ହେଉଛି ଆଣ୍ଟୋନି ବ୍ଲିଙ୍କେନ୍ଙ୍କ ନୂଆଦିଲ୍ଲୀ ଗସ୍ତର ଉଦ୍ଦେଶ୍ୟ। ସେ 20 ଘଣ୍ଟାରୁ ସାମାନ୍ୟ ଅଧିକ ସମୟ ଜାତୀୟ ରାଜଧାନୀ ଅଞ୍ଚଳ ନୂଆଦିଲ୍ଲୀରେ ଅବସ୍ଥାନ କରି ବୁଧବାର ସନ୍ଧ୍ୟା 5:30 କୁଏତ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଆଜି ମଧ୍ୟାହ୍ନ 12 ବେଳେ ଆଣ୍ଟୋନି ବ୍ଲିଙ୍କେନ୍ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବ୍ୟାପକ ଆଲୋଚନା କରିବେ। ଅପରାହ୍ନ 4:30 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପୂର୍ବରୁ ସେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ସାକ୍ଷାତ କରିବେ। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକା ସୈନ୍ୟ ପ୍ରତ୍ୟାହାର, COVID-19 ପରିଚାଳନା ଏବଂ ଟିକା ଯୋଗାଣ ନିମନ୍ତେ କ୍ୱାଡ୍ ସଦସ୍ୟଙ୍କ ମଧ୍ୟରେ ସମନ୍ୱୟତା, ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ନୌସେନା ମୁତୟନ, ଆଞ୍ଚଳିକ ନିରାପତ୍ତା, ଗଣତାନ୍ତ୍ରିକ ମୂଲ୍ୟବୋଧ, ଜଳବାୟୁ ସଙ୍କଟ ସମେତ ଅନେକ ଦ୍ୱିପାକ୍ଷିକ ସ୍ୱାର୍ଥ ସମ୍ବଳିତ ବିଷୟବସ୍ତୁ ସେମାନଙ୍କ ଆଲୋଚନାରେ ସ୍ଥାନ ପାଇବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।